ହାଇ ହ୍ୟାଲୋ ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ରେସିପି ନେଇକି ଆସିଗଲି। ଆଜି ଆଣିଛି ଗାର୍ଲିକ୍ ନାନ୍ ରେସିପି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବି। ମୁଁ ଏଇଠି କିଛି ମଇଦା ନେଇଯାଇଛି, କିଛି ଅଳ୍ପ ହାଫ୍ କପ୍ ଏଇଠି ଅଟା ନେଇଛି। ଆମେ ବେଲିଲା ବେଳେ ଅଟାଟା ଟିକେ ମିଶାଇଲେ ଷ୍ଟ୍ରେଚ୍ ହେବ। ସ୍ୱାଦ ହିସାବରେ କିଛି ଲୁଣ, ତେଲ, 3 ବଡ଼ ଚାମଚ ମୁଁ ଏଇଠି ଦହି ନେଇଯାଇଛି। ତାକୁ ହାତରେ ବଢ଼ିଆ ସେ ମିକ୍ସ କରି ନେଉଛି। ବଢ଼ିଆ ସେ ମିକ୍ସ କରିକି ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି, ବେଶୀ ଟାଇଟ୍ do ନୁହେଁ, ଟିକେ ସଫ୍ଟ do ବନିବ, ଯେମିତି ନାନ୍ଟା ଆମର ଟାଇଟ୍ ଲାଗିବନି, ସଫ୍ଟ ହେବ। ତ ଏଇଠି ମୁଁ ମୋର do ହେଇଗଲା ପରେ ସେଥିରେ ଉପରେ କିଛି ତେଲ ଲଗେଇ ତାକୁ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଦେଖିବା ତ କିଛି କେତେ ବଢ଼ିଆ ସେ ଫୁଲି ଯାଇଥିଲା ମଧ୍ୟ ଆଉ ସଫ୍ଟ କେତେ ହେଇଯାଇଛି। ତ ହାତରେ ଦଳିକି ମୁଁ ଛୋଟ ଛୋଟ ଗୁଲା ବନେଇ ଦେଉଛି ନାନ୍ ପାଇଁ। ମୁଁ ତାକୁ ହାତରେ ଟିକେ କ୍ଲୋଜ୍ କରି ନେଉଛି, ନହେଲେ ଆପଣ ତଳକୁ ତଳକୁ କ୍ଲୋଜ୍ କରି କରିକି ତାକୁ ଗୋଲ ଗୋଲ ଗୋଲା ଟାଇପ୍ର ବନେଇଦେବେ। ସେମିତି ହେଲେ ନାନ୍ଟା ଫୁଲିବ ଭଲ। ତ ଏଇଠି କେତେ ଗୁଡ଼ା ଗୋଲା ବନେଇ ସାରିଲା ପରେ ମୁଁ ଗୋଟେ ଗୋଲାକୁ କ'ଣ କଲି, ହାତରେ ପ୍ରେସ୍ କରିକି ସେଥିରେ କିଛି କଳା ଜିରା, ଧନିଆ ପତ୍ର ଆଉ କିଛି ରସୁଣ ଚପ୍ କରିକି ରଖିଥିଲି, ତାକୁ ପ୍ରେସ୍ କରିକି ତେଲ ଟିକେ ଅଳ୍ପ ଟିକେ ଏଇଠି ମାନେ ଲାଗିବ ନା, ଯେହେତୁ ରସୁଣରୁ ପାଣି ବାହାରିବ ଅଳ୍ପ ଟିକେ। ଆପଣ କ'ଣ କରିବେ, ସେଥିରେ ତେଲ ଘଷି ଦେଲା ପରେ ମୁଁ ଏଇଠି ଅଣ୍ଡା ଭଳିଆ ସେପ୍ର ତାକୁ ମୁଁ ବେଲି ନେଉଛି। ତାକୁ କ'ଣ କରିବେ, ଉପରେ ତ ଆମର ଏ ଲାଗିକି ରହିଲା ରସୁଣ ଗାର୍ଲିକ୍। ମୁଁ ପଛପଟ ସାଇଡ଼୍ରେ ପତଳା ବେଲିଛି। ଏଇଠି ପଛପଟ ସାଇଡ଼୍ରେ ମୁଁ ବଢ଼ିଆ ସେ ପାଣି ତାକୁ ଘଷି ନେଉଛି। ଏଠି ମୁଁ ସିମ୍ରେ ହିଁ ହିଟ୍ କରିକି ତାୱାକୁ ରଖିଦେଲି। ସେଥିରେ ମୁଁ ପାଣି ପଟ ସାଇଡ଼୍ଟା ମୁଁ ତଳେ ଲଗେଇଦେଲି। ତଳଟା ଯେତେବେଳେ ଉପରଟା ଟିକେ ଫୁଲି ଆସିବ, ସେତେବେଳେ ହାଇ ଫ୍ଲେମ୍ କରିକି ମୁଁ ଓଲଟେଇକି ତାକୁ ଉପର ସାଇଡ଼୍ଟା ସେକି ନେଉଛି। ଏମିତି ମଧ୍ୟ ସେକିବାର ଆଉ ଗୋଟେ ପ୍ରକାର ମଧ୍ୟ ମୁଁ ଦେଖିବି। ଦେଖିପାରୁଥିବେ ମୋର ମାନେ ତଳଟା ବି ବଢ଼ିଆ ସେ ହେଇଯାଇଛି, ଉପର ମଧ୍ୟ ହେଇଗଲା। ତ ସେଥିରେ କିଛି ବଟର୍ ମୁଁ ଦେଇଦେଲି, ଟେଷ୍ଟ ବହୁତ ବଢ଼ିଆ ଲାଗିବ। ନାନ୍ ଏବେ ରେଡ଼ି ହେଇଗଲା। ମୁଁ ତାୱାରେ କ'ଣ କଲି, କିଛି ତେଲ ନେଇଗଲି। ଯେଉଁ ଭଳିଆ ଭାବରେ ନାନ୍କୁ ମୁଁ ବେଲିଥିଲି ଫାଷ୍ଟ, ସେକେଣ୍ଡଟା ମଧ୍ୟ ସେଇଭଳିଆ ଭାବରେ ବେଲିକି ପାଣି ଲଗେଇକି ତାକୁ କ'ଣ କଲି, ମୋର ଖଡ଼ିକା ସାହାଯ୍ୟରେ ମୁଁ ତାକୁ ଏପଟ ସେପଟ କରିକି ମଧ୍ୟ ସେକି ପାରିବି। ସେଇଭଳିଆ ଭାବରେ ମଧ୍ୟ ନାନ୍ ବହୁତ ନରମ ବି ହେବ। ଦେଖିପାରୁଥିବେ ଗୋଟେ ପଟ ହେଇଗଲା ଯେମିତି, ମୁଁ ଆଉ ଗୋଟେ ପଟକୁ ଖଡ଼ିକାରେ ପ୍ରେସ୍ କରି କରି ସେକି ନେଉଛି ବଢ଼ିଆ ସେ। ତାପରେ ହେଇଗଲା ପରେ ମୁଁ ସେଥିରେ ମଧ୍ୟ ବଟର୍ ଘଷିଦେଲି। ଗାର୍ଲିକ୍ଟା ନା ଟିକେ ବଟର୍ ଘଷିଲେ, ବିନା ବଟର୍ରେ ମଧ୍ୟ ଖାଇପାରିବେ ଆପଣ, କିନ୍ତୁ ବଟର୍ ଲଗାଇଲେ ନାନ୍ଟା ବହୁତ ଟେଷ୍ଟ ଟିକେ ଆସେ। ତ ଚାଲନ୍ତୁ, ଏଇଭଳିଆ ଭାବରେ ମୋ ନାନ୍ ଗୁଡ଼ା ରେଡ଼ି କରିନେଲି। କେତେ ସୁନ୍ଦର ଦେଖାଯାଉଛି ପୁରା ଗାର୍ଲିକ୍ ବଟର୍ ନାନ୍, କେତେ ସଫ୍ଟ ମଧ୍ୟ ହେଇଛି ଦେଖିପାରୁଥିବେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ।